ଚେନ୍ନାଇ ଯିବା ପାଇଁ ଏୟାରପୋର୍ଟ ବାହାରିଥିଲା। ତ ଲଳିତ ଶତପଥୀ ଯାହା ନାମ ମୁଁ ଶୁଣିଲି, ଯାହା ଝିଅ ପାଖରୁ ଶୁଣିଲି, ଲଳିତ ଶତପଥୀ ଯିଏକି ଆସିକରି ତାଙ୍କ ଝିଅଙ୍କ ସହିତ ଏବଂ ଆଠ ଜଣ ଖଣ୍ଡେ ଗୁଣ୍ଡା ନେଇକି ଆସିକରି ଆମର ସେ ସାଙ୍ଗ ଘରେ ଥିଲା, ଝିଅ ସାଙ୍ଗ ଘରେ ଥିଲା, ଚେନ୍ନାଇ ଯିବ ବୋଲି ସକାଳୁ ତ ତାକୁ ଆଟାକ୍ କରିଛନ୍ତି। ତ ଫିଜିକାଲ ଆସଲ୍ଟେସନ୍ ବି କରିଛନ୍ତି। ତ ଗୋଟେ ସଭ୍ୟ ସମାଜର କଥା ଏଇଟା ନୁହେଁ, ଯାହା କଥା ଯଦି କ'ଣ କିଛି ଇସ୍ୟୁ ଥିଲା, ଇସ୍ୟୁଟା ବି ଗୋଟେ ଚାରିକାନ୍ଥ ଭିତରେ ହେବା କଥା, ସଭ୍ୟ ସମାଜ ଭିତରେ ଆମେ ଅଛେ। ତ ଏମିତି ଗୋଟେ ବିଚ୍ ରାସ୍ତାରେ ଗୋଟେ ଝିଅକୁ, ପର୍ଟିକୁଲାରଲି ଗୋଟେ ଝିଅକୁ ଯିଏକି ପରିଚିତ ଚେହେରା ଗୋଟେ ଓଡ଼ିଶାରେ, ବହୁତ ଷ୍ଟ୍ରଗଲ୍ କରିକି ସେ ଆଜି ମଣିଷ ହୋଇଛି, ତାକୁ ଗୋଟେ ହାରାସମେଣ୍ଟ, ମେଣ୍ଟାଲ ହାରାସମେଣ୍ଟ, ଫିଜିକାଲ ହାରାସମେଣ୍ଟ କରିବା ଏବଂ ଜୀବନରେ ମାରିଦେବା ପାଇଁ ଧମକ ଦେବା, ଏଇଟା ସହ୍ୟ କରିହେଲାନି। କାରଣ ଆମ ଫ୍ୟାମିଲିର କଥା ଅଲଗା, ଆଣ୍ଡ ୟୁ ଅଲ୍ ନୋ, ସବୁ ମିଡ଼ିଆ ଭାଇମାନେ, ଓଡ଼ିଶା ସାରା ଲୋକ ସମସ୍ତେ ଜାଣିଛନ୍ତି ଯେ ମୁଁ କ'ଣ ଏବଂ ମୋର ଆଚାର ବ୍ୟବହାର କ'ଣ। ଆଟଲିଷ୍ଟ ଏ କଥାଟାକୁ ମୁଁ ଆଶା କରୁନଥିଲି ଯେ ଗୋଟେ ବିଚ୍ ରାସ୍ତା ଉପରେ ଗୋଟେ ଝିଅ ଯିଏକି ଜଣେ ପରିଚିତ ଚେହେରା ଓଡ଼ିଶାର ଏବଂ ନ୍ୟାସନାଲ୍ ଲେବୁଲ୍ରେ ମଧ୍ୟ ସେ କାମ କରୁଛି, ଆଜି ବହୁ ଷ୍ଟ୍ରଗଲ୍ କରି କରୁଛି, ତାକୁ ଗୋଟେ ମେଣ୍ଟାଲ କ'ଣ କାରଣ, ସେ କାରଣ ତା'ର ବି କିଛି ଅର୍ଥ ନାହିଁ, ଗୋଟେ ତା'ର କିଛି ଗୋଟେ ପ୍ରୁଫ୍ ବି କିଛି ନାହିଁ, କ'ଣ ସେ କାରଣଟା ଯାହା ମୋ କାନକୁ ଆସିଲା ତା'ର ବି କିଛି ପ୍ରୁଫ୍ ନାହିଁ। ସେଲିବ୍ରେସନ୍ ଲାଇନ୍, ସିନେମା ଲାଇନ୍ର ଲୋକ ଏକାଠି କାମ କଲେ, ଏକାଠି କାମ କରିବାଟା ଗୋଟେ ହିରୋ ହିରୋଇନ୍ କାମ କରିବେ, ସେମାନଙ୍କ ବୃତ୍ତି ହେଉଛି ସେଇଟା, ସେମାନେ କାମ କରିବେ, କିନ୍ତୁ ଏ କାମଟାକୁ ଜଣେ ଭୁଲ ଧାରଣା, ଜଣେ ଭ୍ରମରେ ରହିକରି ଯଦି ଅଦରୱାଇଜ୍ ଭାବିବ, ସେଟା ତଦନ୍ତ ହେବାର ଆବଶ୍ୟକତା ଅଛି। ମୁଁ ଏହା ଆଶା କରିବି ଯେଉଁ ଫିଜିକାଲ ଆସଲ୍ଟେସନ୍ ଯାହା କରାହେଇଛି ଏବଂ ଜୀବନରେ ମାରିଦେବାକୁ ଧମକ ଦିଆହେଇଛି ମୋ ଝିଅକୁ, ଏବଂ ମୋ ଫ୍ୟାମିଲିକୁ ସ୍ମାଶ୍ କରିଦେବା ପାଇଁ ଯେଉଁ ଧମକ ସେ ଦେଇଛନ୍ତି, ତା'ର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ ମୁଁ ଖାରବଲ ନଗର ଥାନାରେ FIR କରିକି ବର୍ତ୍ତମାନ ଆସିଲି। ଆଶା କରିବି ଆଇନ ତା ବାଟରେ ନିଶ୍ଚିତ ଯିବ ଏବଂ ଯାହା ସତ୍ୟ ସେ ତାହା ହିଁ ଆଇନ ମାଧ୍ୟମରେ ଆସିବ। ଲଳିତ ଶତପଥୀ ଯିଏକି ଯେଉଁ ବାବୁସାନଙ୍କର ବୋଧେ ଶ୍ୱଶୁର ବୋଧେ ହେବେ, ସିଏ ହିଁ ନେଇକି ଯାଇଥିଲେ, ତାଙ୍କ ଝିଅ ସହିତ ଯାଇଥିଲେ ଏବଂ ଆଠ ଜଣ ଗୁଣ୍ଡାଙ୍କୁ ନେଇକି ଯାଇଥିଲେ। କାହିଁକି ଏମିତି ସେ କଲେ ସାର୍? ଆଇ ଡୋଣ୍ଟ ନୋ, ସେମାନେ ଗୋଟେ ଯାହା ଶୁଣିଲି ମୁଁ ଯେ ତାଙ୍କର କ'ଣ ସେ ସନ୍ଦେହରେ ରହିଲେ ବା ଗୋଟେ ଭ୍ରମରେ ରହିଛନ୍ତି, ତାଙ୍କର ଗୋଟେ ମାନେ ରିଲେସନ୍ ବାବୁସାନର ପ୍ରକୃତିର ଗୋଟେ ରିଲେସନ୍କୁ ସେମାନେ ଭ୍ରମ, ବହୁତ ଭ୍ରମ ହୁଏ, ଯେଉଁ ମାନେ ବେହେମ୍ ଯେଉଁ କହନ୍ତି ଭ୍ରମ, ତେଣୁ ଭ୍ରମଟା ସେମାନେ ଗୋଟେ ଚଳଚ୍ଚିତ୍ରରେ କାହାଣୀରେ ହିରୋ ହିରୋଇନ୍ ହୋଇକି କାମ କରିବାଟା, ସେଟା ଗୋଟେ ଯେ ରିଲେସନ୍କୁ ପଳେଇବ ଏଇଟା ଗୋଟେ ଭ୍ରମ କଥା ନୁହେଁ କି? ଆପଣମାନେ ବି ନିଜେ କୁହନ୍ତୁ ଯେ ଚରିତ୍ର ଯେଉଁ ହିରୋ ହିରୋଇନ୍ ମାନେ କାମ କରୁଛନ୍ତି ସିନେମାରେ, ସମସ୍ତେ କ'ଣ ଏଇ ଧନ୍ଦାରେ ରହିମାନେ ତାଙ୍କର ସତରେ ପ୍ରେମ ହୋଇଯାଏ, ତାଙ୍କର ସତରେ ବାହାଘର ହୋଇଯାଏ, ତ ଏଇଟା ଗୋଟେ କାହାଣୀର କଥା, କିନ୍ତୁ ମାନସିକ ସ୍ତରରେ ସେ ଗୋଟେ ଭ୍ରମରେ ରହିକିରି ଭୁଲ ବୁଝିକିରି ଏମିତି ଗୋଟେ ଆଟେମ୍ପ୍ଟ ନେଇଛନ୍ତି ବୋଲି ମୁଁ ଆଶା କରୁଛି। ଲଳିତ ଶତପଥୀଙ୍କ ନାଁରେ ମୁଁ ଅଭିଯୋଗ କରିଛି, କାରଣ ସେ ଲଳିତ ଶତପଥୀ ଏବଂ ତାଙ୍କ ଝିଅ ମଧ୍ୟ ସେଠି ପ୍ରେଜେଣ୍ଟ ଥିଲେ, ଯାହା ତାଙ୍କର ସେ ସୁଟ୍ କରିଛନ୍ତି ମାନେ, ଦେଖନ୍ତୁ କେତେ ଖରାପ କଥା, ଏମିତି ତ କଲ, ଗୋଟେ ରାସ୍ତା ଉପରେ କାଣ୍ଡ କଲ, ଏବଂ ଗୋଟେ ସାମାଜିକ ଶୈଳୀ ଅଛି, ଗୋଟେ ସଭ୍ୟ ସମାଜର କଥା ଅଛି, ତମେ ଏକୁଟିଆ ଡାକିକିରି କଥା ହେଇପାରିଥାନ୍ତ, ଆସିକିରି କଥା ବି ହେଇପାରିଥାନ୍ତ। ତ ଏଇ କଥାଟାକୁ ମୁଁ ଜଣେଇଲି ଯେ ଏଇଟା ଗୋଟେ ଭଲ କଥା ନୁହେଁ, ଭଲ ପରମ୍ପରା ନୁହେଁ। ତା'ମାନେ କାଲି ସକାଳେ ଯଦି କୌଣସି ଚଳଚ୍ଚିତ୍ରର ନାୟକ ନାୟିକା ଏମିତି ଯଦି କାମ କରିବେ, ତାପରେ ପରେ ଯଦି ତାଙ୍କର ଫ୍ୟାମିଲି ଲୋକ ଆସି ଆଟାକ୍ କରିବେ, ତାହେଲେ କୁହନ୍ତୁ ଆପଣ କାହା କାହା ବିରୁଦ୍ଧରେ ଅଭିଯୋଗ? ମୁଁ କେବଳ ଲଳିତ ଶତପଥୀଙ୍କ ନାଁରେ, ଯେହେତୁ ମୁଁ ଜାଣିଲି ଯେ ଝିଅ ପାଖରୁ ଜାଣିଲି ଯେ ଲଳିତ ଶତପଥୀ ଯିଏ ସିଏ ଏବଂ ତାଙ୍କ ଝିଅ, ମୁଁ ଲଳିତ ଶତପଥୀଙ୍କ ନାଁରେ ମେନଲି ଇଏ କଲି, କାରଣ ସିଏ ଜଣେ ପୁରୁଷ ଲୋକ, ଝିଅକୁ ଫିଜିକାଲ ଆସଲ୍ଟେସନ୍ କରିଛନ୍ତି ଏବଂ ଝିଅକୁ ମାରିଦେବା ପାଇଁ ଜୀବନରେ ମାରିଦେବାକୁ ଧମକ ଦେଇଛନ୍ତି, ତାଙ୍କ ସହିତ ସିଏ ନେଇକିରି ଆସିଥିଲେ ଗୁଣ୍ଡା। କିଛି ଦିନ ପୂର୍ବରୁ ବାବୁସାନଙ୍କ ସହିତ ତାଙ୍କର ଗୋଟେ ସିନେମା ରିଲିଜ୍, ସେଇ ପ୍ରେମ ରିଲିଜ୍ ହେଇସାରିଛି ଏବଂ ସେଟା ବି ଗ୍ରହଣୀୟ ହୋଇଛି, ସେଇ କଥାଟାକୁ ଧରିକି ଗୋଟେ ଭ୍ରମ ସୃଷ୍ଟି ହେଇଛି। ସାର୍, ବାବୁସାନଙ୍କ ପତ୍ନୀ ଏ ବାବଦରେ ଏ ଘଟଣା ଯେଉଁ ଆଜି ଘଟିଲା ତା ପୂର୍ବରୁ ସେ କ'ଣ ଆପଣଙ୍କୁ ଫୋନ୍ କରିଥିଲେ? ତାଙ୍କ
ପତ୍ନୀ କି ଲଳିତ ବାବୁ ନିଜେ ଫୋନ୍ କରିଥିଲେ କିପରି ଜାଣିବା ପାଇଁ ଚାହିଁଥିଲେ ଆପଣଙ୍କୁ ଇନ୍ସିଡେଣ୍ଟ ଏମିତି ଇନ୍ସିଡେଣ୍ଟ ଆଗରୁ ଥରେ ଥରେ ଖଣ୍ଡେ କଥା ହେଇଥିଲେ ସେଟା ଗୋଟେ ସରି ଯାଇଥିଲା କ'ଣ କଥା ହେଇଥିଲା କଥା ହେଇଥିଲା ଯେ ଏମିତି ହେଉଛି ବୋଲି ନାଇଁ ଏମିତି ହେବ ନାହିଁ ଚଳଚ୍ଚିତ୍ରର ଅଭିନୟକୁ ନେଇ ଆପଣମାନେ ଏବେ ଏଇଟା କରିଥିଲେ ସାର୍ ଏହା କହିଲି ଯେ କିଛି ନାହିଁ ଏମିତି ହେବା ଉଚିତ ନୁହେଁ କାରଣ ଏସବୁ ସଭ୍ୟ ସମାଜରେ ଆମ ପରିବାରରୁ ଯଦି ଆପଣମାନଙ୍କ ମନ ଭିତରେ କିଛି ଆସୁଛି ଆପଣ ଏଟାକୁ ଅଲଗା ବାଟରେ ସମାଧାନ କରନ୍ତୁ ଗୁଣ୍ଡାଗର୍ଦ୍ଦି କରିକି ଆଜି ଯେମିତି କଲେ ସେଟା କରିବା ଉଚିତ ନଥିଲା ଦେଖନ୍ତୁ ବାବୁସାନଙ୍କ ପତ୍ନୀଙ୍କ ପକ୍ଷରୁ ଅଭିଯୋଗ ହେଉଛି ପ୍ରକୃତି ମିଶ୍ର ପ୍ରେମ ସମ୍ପର୍କରେ ଥିଲେ ବାବୁସାନଙ୍କ ସହିତ ଏ ଘଟଣାକୁ ଆପଣ କେତେ ସତ ବୋଲି କୌଣସି ଉପରେ କିଛି କହିନାହିଁ କାରଣ ସେ ବମ୍ବେରେ ରହେ ଏବଂ ବମ୍ବେରେ ସେ ଷ୍ଟ୍ରଗଲ୍ କରିକିରି ଆଜି ବହୁତ ଭଲ ଜାଗାରେ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଉତ୍ସବରେ ନ୍ୟାସନାଲ୍ ଆୱାର୍ଡ ପାଇଛି ଏବଂ ଏବେ ରିସେଣ୍ଟଲି ନାନା ପାଟେକରଙ୍କ ସାଙ୍ଗରେ ଯେଉଁ ଡ୍ରିମ୍ ପ୍ରୋଜେକ୍ଟ ଥିଲା ଆମ ମାନଙ୍କର ବି ଡ୍ରିମ୍ ଥିଲା ନାନା ପାଟେକରଙ୍କ ସାଙ୍ଗରେ ଏବେ ତାଙ୍କର ଗୋଟେ ହିନ୍ଦୀ ସିନେମା ବର୍ତ୍ତମାନ ରିଲିଜ୍ ହେବ ଅକ୍ଟୋବର ମାସରେ ରିଲିଜ୍ ହେବ ତ ଏଠି ଜଣ ଯଦି ଅଭିଯୋଗ ଆସୁଛି ଅଭିଯୋଗଟା ତାଙ୍କ ପରିବାର ଲୋକଙ୍କ ସହିତ ସେ କରନ୍ତୁ ନା ୟା ସାଙ୍ଗରେ କ'ଣ ସମ୍ପର୍କ ଅଛି ପ୍ରକୃତି ସାଙ୍ଗରେ କ'ଣ ସମ୍ପର୍କ ଅଛି ଯଦି ତାଙ୍କ ଯଦି ଯଦି ଏଇ ପ୍ରକାର କଥାଟା ଆସୁଛି ତ ବାବୁସାନ ସାଙ୍ଗରେ ତାଙ୍କର ଲଢ଼େଇ ହେଉ ନା ବାବୁସାନଙ୍କୁ ସେମାନେ ବାନ୍ଧିକି ରଖନ୍ତୁ ନା ବର୍ତ୍ତମାନ ବାବୁସାନ ଜଣେ ମୁଁ ଚାହିଁବିନି ମୋତେ ଜଣେ କ'ଣ କିଏ ହଲେଇ ଦେବ ମୁଁ ଚାହିଁବିନି ମୋତେ କ'ଣ କିଏ ଜଣେ ହଲେଇ ଦେବ ତ ମୁଁ ବି ମୁଁ ଯଦି ଚାହିଁବି ତ ମୋତେ କିଏ ହଲେଇବ ତ ସେଇ କଥାଟାକୁ ନ ଯାଇକିରି ଏପଟ କଥାକୁ ଆସିବାର ଆବଶ୍ୟକତା କ'ଣ ଅଛି ମାନେ ତାଙ୍କୁ କିଛି କହିବିନି ଅପୋଜିଟ୍ରେ ଦୁର୍ବଳ ଭାବିକିରି ଝିଅଟାକୁ ବଦନାମ କରିବି ଆର ଅର୍ଥ କ'ଣ ଅଛି ଏ ସମ୍ପର୍କରେ ଝିଅ ପକ୍ଷରୁ କିଛି ଆସିବ ପ୍ରତିକ୍ରିୟା ରଖିବେ ପ୍ରକୃତି ହଁ ଏଫଆଇଆର ଆମେ ତ ଏଫଆଇଆର କରିକି ଆସିଲୁ ବର୍ତ୍ତମାନ ସେ ବର୍ତ୍ତମାନ ଚେନ୍ନାଇ ନିଜେ ସାମ୍ନାକୁ ଆସିବେ କି ଗଣମାଧ୍ୟମ ସାମ୍ନାକୁ ଗଣମାଧ୍ୟମ ଆସି ବର୍ତ୍ତମାନ ଚେନ୍ନାଇରେ ଅଛି ଆଜି ଚେନ୍ନାଇରେ ପହଞ୍ଚିଲା ଚେନ୍ନାଇ ପହଞ୍ଚିଲା ପରେ ବର୍ତ୍ତମାନ ଏମିତି ଏଇ ଘଟଣା ସବୁ ଜାଣିଲି ମୁଁ ଜାଣିଲା ପରେ ଏଫଆଇଆର କରିକି ଆପଣ ଗୋଟେ ସିଧା ସ୍ପଷ୍ଟ ଭାବରେ କହିବେ ଯେଉଁ ଲୋକ ମାନେ ଯେଉଁଟା ଗୋଟେ ଚର୍ଚ୍ଚା ହେଉଛି ଏବଂ ଯେଉଁମାନେ ଆଜି ଗଣମାଧ୍ୟମରେ ଯେଉଁ ଗୋଟେ କଥା ଉଠିଛି ଲୋକ ପ୍ରେମ ସମ୍ପର୍କ ଯୋଗୁଁ ସେ ଥିଲେ ମାସେ ହେଲା ଥିଲେ ଯାଇକି ଗୋଟେ ସମ୍ପର୍କ ଥିଲା ଏ ବିଷୟରେ ମୁଁ ଅଜ୍ଞ କାରଣ ମୁଁ ଯେତିକି ଜାଣିଛି ପ୍ରକୃତି ଭେରି ଲୟାଲ୍ ଟୁ ହର ଡ୍ୟୁଟି ସିଏ କର୍ମରେ କେବେ ହେଲେ ଅବହେଳା କରେ ନାହିଁ ସିଏ ତା ଟାର୍ଗେଟ୍ରେ ସବୁବେଳେ ଥାଏ ମୁଁ ଏତିକି କହିପାରିବି ଯେ ପ୍ରେମମ୍ ସମୟର ସୁଟିଂ ସମୟରେ ହୁଏତ ସେମାନେ ଥାଇପାରନ୍ତି ଗୋଟେ କ୍ୟାମ୍ପରେ ଥାଇପାରନ୍ତି କିଛି ଅସୁବିଧା ନାହିଁ ଗୋଟେ କ୍ୟାମ୍ପଟେ ହେଉଛି ଗୋଟେ ସିନେମାର କ୍ୟାମ୍ପ ଚାଲିଛି ତ ସିନେମା କ୍ୟାମ୍ପ ଭିତରେ ସେ ହିରୋ ହିରୋଇନ୍ ରହିବେ ଷ୍ଟାଫ୍ ଆର୍ଟିଷ୍ଟ ରହିବେ ଟେକ୍ନିସିଆନ୍ସ ରହିବେ ସମସ୍ତେ ରହିବେ ଗୋଟେ କ୍ୟାମ୍ପ ଭିତରେ ଦ୍ୟାଟ୍ ମାଇଟ୍ ବି ସେଟା ବି ହେଇପାରେ କିନ୍ତୁ ତା ଅର୍ଥ ନୁହେଁ ଯେ ଏଇଟା ଗୋଟେ ଅଲଗା ରିଲେସନ୍କୁ ଯାଉଛି ବୋଲି ଯାହା ତାଙ୍କ ସ୍ତ୍ରୀ ଯେଉଁ କହୁଛନ୍ତି ଆପଣମାନେ କହିଲେ ତାଙ୍କ ସ୍ତ୍ରୀ ତାଙ୍କ ବାବୁସାନଙ୍କୁ ରଖନ୍ତୁ ନା ଏଠି ମୋ ଝିଅ ସାଙ୍ଗରେ କ'ଣ ସମ୍ପର୍କ ଅଛି ମୋ ଝିଅ ତ ଆଜି ଏଠି କାମ ସରିଲା ବମ୍ବେ କାଲି ପଚାରିବାକୁ ଚାହିଁବ ଗୋଟେ ସତନଗରରେ ଗୋଟେ ଗେଷ୍ଟ ହାଉସରେ କୁହାଯାଉଛି କି ମାନେ ସତ୍ୟନଗର ତାର ସାଙ୍ଗର ଘର ପ୍ରକୃତି ଯେତେବେଳେ ସେ ତାର ଲେଟ୍ ନାଇଟ୍ ସୁଟ୍ ହୁଏ ସେ ଏଠିକି ଆମ ଘରକୁ ନ ଆସିକିରି ତା ସାଙ୍ଗ ଘରେ ତା ପିଲାଦିନୁ ସିଏ ତା ସ୍କୁଲ କ୍ୟାରିୟରରୁ ଯେଉଁ ସାଙ୍ଗ ସେ ତାରି ଘରେ ହିଁ ଅନେକ ସମୟରେ ବମ୍ବେରୁ ଆସିଲା ପରେ ତାର ଏଠିକାର ଓଡ଼ିଶାର ଯେଉଁ ଯେଉଁ କାମ କରେ ସେ କାମ କଲା ପରେ ଲେଟ୍ ନାଇଟ୍ ହୁଏ ସେ ତା ସାଙ୍ଗ ଘରେ ରହିଯାଏ ସତ୍ୟନଗର ସାଙ୍ଗ ଘରେ ରହିଛି କାଲି ବି ତା ସାଙ୍ଗ ଘରେ ହିଁ ଥିଲା କାଲି କେତେ ଦିନ ଥିଲେ ସେ ସାଙ୍ଗ ଘରେ ଅଛି କାଲି ହିଁ ଥିଲା ସେ ଏବେ ତ 3-4 ଦିନ ହେଲା ଆସିଛି ସେ ବମ୍ବେରୁ ଆସିକିରି ସେ ତାର କ'ଣ ଏଠି ଥିଲା ଆଡ୍ ସୁଟ୍ ଥିଲା ଆହୁରି କ'ଣ ସବୁ ଇଭେଣ୍ଟସ୍ ଥିଲା ସାରିକିରି କାଲି ଆଜି ଚେନ୍ନାଇ ଯିବ ଚେନ୍ନାଇରେ ତାର ପ୍ରଫେସନାଲ୍ ମିଟିଂ ଅଛି କିଛି ସାଉଥ୍ ଫିଲ୍ମସ୍ ପାଇଁ ତାର କଣ୍ଟ୍ରାକ୍ଟ କରିବାର ଥିଲା ସେଥିପାଇଁ ସେ ବାହାର କାଲି ମିଶ୍ର କହୁଥିଲେ କି ସେ ମାନହାନୀ ମକଦ୍ଦମା କରିବ ମାନହାନୀ ମକଦ୍ଦମା ଆମେ ବର୍ତ୍ତମାନ ତଦନ୍ତ କରିବା ପାଇଁ ଦେଲୁ ସେ ଫେରିଲା ପରେ ମାନହାନୀ ମକଦ୍ଦମା କରିବ ତ ନିଶ୍ଚିତ କରିବ ନିଶ୍ଚୟ କରିବ ମାନହାନୀ କରାହେଇଛି ଗୋଟେ ଝିଅ ବିଶେଷ କରି ଗୋଟେ ଝିଅ ଆଣ୍ଡ ଗୋଟେ ପରିଚିତ ଝିଅ ଯଦି ସାଧାରଣ କଥା ହେଇଥାନ୍ତା ଆଜି ଆପଣମାନେ ବି ପଚାରିବାକୁ ଆସିନଥାନ୍ତେ କି ଏତେ କଥା ଘଟଣା ଘଟିନଥାନ୍ତା ଯେହେତୁ ସେ ପରିଚିତ ଓଡ଼ିଶା ତା'ର ଗୋଟେ ସୋସିଆଲ ଏଷ୍ଟାବ୍ଲିଶମେଣ୍ଟ ଅଛି ତ ସୋସିଆଲ ଏଷ୍ଟାବ୍ଲିଶମେଣ୍ଟ ଯଦି ଆଜି ଲସ୍ ହେବ ସେ ତ ମାନହାନୀ କରିବ ହିଁ କରିବ ଭାବିବାରେ କିଛି ନାହିଁ